सब्सक्राइब करंतु बिपिन बिहारी सामल चैनल को प्रेस करंतु पाखरे थिबा बेल आइकन को जा फळरे प्रतिदिन अपलोड होथिबा आध्यात्मिक कथावस्तु को आपण माने सुनि परिबे। जीवन होचे एक यात्रा, यात्रा पई रास्ता अछि, रास्ता रे चालिवार नियम अछि, पुनि रास्ता रे चाली कोठी पहुचिबो गोटे लक्ष्य स्थल मध्य अछि। एसबु को जानिबा पई जे चेष्टा करि नै से जीवन रे शांति पाई परिबो नै, वास्तवता सहित तार परिचय हो पारिबो नै। एसबु विषय रे जहाकू ताहाकू पचारिले भी उत्तरटा तुमे पाई परिबनि। कोनसे स्कूल कॉलेज रे सार यार यथार्थ उत्तर दे परिबे कि? यार यथार्थ उत्तर पई गोटे परिसर अछि, सेटा बुझिबाकू पडिबो। आउ गोटे कथा, वास्तव जीवन संबंध रे प्राप्त हेबार जिज्ञासा मध्य समस्तक भितरे उंकी मारे नै। पूर्व जन्मर संस्कार नथिले ए जन्मरे जीवन को बुझिबार प्रगाढ़ इच्छा तुम भितर सृष्टि हम ना बुझिपना। मनीष ए दुनिया रे अच्छा माया जगत रे एते जड़ित जाठार उपकार पाई ता प्रति कृतज्ञ न हो कृतज्ञता आचरण कर नहीं संसार लोक सेपरी स्थल व्यक्ति जीवन मृत्युर तत्व को जानवर जिज्ञासा करवाटा विश्वास परिसरभुक्त कथा नुह माने आमर एपरि कल्पना करवाटा भी अमूलक। जीवन जदि एक यात्रा मृत्यु परे कौन हुए देहर अवसान हो जाए हेले आत्मार गति निरंतर चालू रही ए जन्मर कर्म संस्कार परजन्म को प्रभावित करुच्ची एसबू जानवर गोटे इच्छा हेनी ना जिज्ञासा आसिले जे इच्छा हम एसबू जानवर इच्छा पोषण करवा छोटिया कथा नुहे। मो जीवन रे जदि विश्वभ्रतृत्व दिव्यात्मा परिषदर प्राण प्रतिष्ठाता ठाकुर श्री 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 केशव नारायण सान्निध्य पाई न था मुझे जीवन संपूर्ण मोर बेकार था प्रकृत जीवन परिचयटा मो सहित हो पारि न था। भात डाली तरकारी पेटर भोक को निवारण कर पारुची, औषध रोग को निवारण कर पारुची, देहर पीड़ा को निवारण कर पारुची। गोटे जगार आ गोटे जगह को स्थानांतरित होगापी तुम समस्या समाधान किए कला मोटरसाइकेलटा कला पुणी मोटरसाइकेल चलो कमी पेट्रोल द्वारा बुझिपना। विभिन्न समस्या समाधान पर जगत विभिन्न उपाय सब रही अंतर पीड़ा को हरण कलावाला किए कह का द्वारा ही पार संसार प्रत्येक व्यक्ति शंकाकूल ही जीवन जापन करूना ना स्वामी स्त्री भितर संपर्क स्थायित्व सन्देह रोचे के मुहूर्त कौन गोटे घटना घटे जीवन रोड़ कौन होश्चितता कि ना बाप पु भितर भाई भाई भितर शाशु बहु भितर पड़ोशी प्रतिवेशी सहित केते बेले का सहित कौन गोटे घटी अघटन कही कहीपर ना से कही बेंग कहे बेंगुले लो पृथ्वी घड़ी घड़ी के आन सब बड़ शंका हूँ मृत्यु। कौन से मनीष के कहीं मृत्यु को चाहते ना मोर मान मरण को कहीं बरण करने को राजी नुहति मर प्रस्तुत नुहति मृत्यु को समस्त भय जी मृत्यु को भय कर जीवन रास्तवता को सी बुझी ना बोली ना जत से दुर्ग मृत्यु जदि जीवन अच्छी मान मरण अच्छी लिखने वाले ने लिख डाले मिलन के साथ भी छोड़े गोटे हिंदी गीत थी तेरे जदि जन्म अच्छी तार मृत्यु अच्छी यही शंका हूँ भयर कारण ना मो जीवधन ठाकुर चरमनाथ ठाकुर श्री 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 केशवचंद्र प्रथम संख्या हाथ लेखा चरमर कल्याण देली तोते स्तंभरे कहिले कले तू एपरी भावे कर्म करिबु जेभली समस्त मध्य अहंकार अभ्यास सूत्र द्वारा दबिजीव मनरे शंका रखिबु ना संकोच ही दुख से दुख प्रत्येक जीव भितर भयर कारण हुए। लंकार रावण लीला सीताहरण करते शंका रावण निज भितर मानविकता को चोरी कर प्रत्येक स्वार्थपर मनीष गोटे गोटे चोर ना हाँ कि नहीं आ चोर हवा मात्र से भयाल जी चोरी कर भय कर सचोट होते भय करना तेरे मनीष मृत्यु को भय कै यहाँ निश्चित कथा पुणी तार दुखर कारणटा हूँ मो घर मो द्वार मो स्त्री पुत्र कन्या घर कोठाबाड़ी मो मोटर कार सबू जमी सेमती थी अथच मु चलीजी सब मोर हाथ छड़ा ही मनीष एक क्षेत्र में अति स्वार्थपर निज व्यतीत से अन्य को केबे हेले गुरुत्व दियनि ए दिगरे एथिपाई केते बहाना केते छलना केते कपटता केते नारकीय हिंसाकांड घटी जाउची एई शंका को दूर करि परिबो केवल आत्मज्ञान।
ମୃତ୍ୟୁ ପ୍ରତି ଆଉ ଭୟ ଆସିବ ନାହିଁ। ଯିଏ ଆତ୍ମଜ୍ଞାନ ଆଉ ଆତ୍ମଜ୍ଞାନ ପ୍ରଦାନ କରିବ ଆଧ୍ୟାତ୍ମିକତା। ସୃଷ୍ଟିର କେଉଁ ଦୋକାନକୁ ଯାଅ, କେଉଁ ଅନୁଷ୍ଠାନକୁ ଯାଅ, ଆତ୍ମଜ୍ଞାନ ଉଦୟ ହେବାର କୌଣସି ବାଟ ନାହିଁ କି ଅଲଗା କୌଣସି ବ୍ୟବସ୍ଥା ନାହିଁ ଆଧ୍ୟାତ୍ମିକତା ଛଡ଼ା। ଆଧ୍ୟାତ୍ମିକତା ବାସ୍ତବ ଜୀବନର ପରିଚୟ କରାଇଦେବ ତୁମ ନିଜ ସାଙ୍ଗରେ। ମୃତ୍ୟୁର ଆଉ ଭୟ ରହିବ ନାହିଁ। ମନରୁ ମୃତ୍ୟୁ ଭୟ କଟିଗଲେ ଯାଇ ଆମେ ଅନ୍ୟର ଉପକାର କରିପାରିବା ନା। ଗୋପବନ୍ଧୁ ନିଜ ପୁଅକୁ ଛାଡ଼ି ଦେଇକରି ଚୁଡ଼ା ଚାଉଳ ବାଣ୍ଟିବାକୁ ଗଲେ ବନ୍ୟା ପ୍ରପୀଡ଼ିତ ଅଞ୍ଚଳକୁ। ନିଜ ମୃତ୍ୟୁ ପାଇଁ ନିଜର ଭୟ ତାଙ୍କର ନଥିଲା ନା। ତେଣୁ ଜଗତର କଲ୍ୟାଣ ପାଇଁ ମୃତ୍ୟୁର ଭୟକୁ ଏଡ଼େଇବାକୁ ପଡ଼ିବ ନିଜ ଭିତରୁ। ଆତ୍ମାର ଯାତ୍ରା ହେଉଛି ଅନନ୍ତ, ଏଇ ଜ୍ଞାନଟା ହାସଲ କରିବା ଦରକାର। ଦେହର ମୃତ୍ୟୁ ହେଇଯାଉଛି, ଏ ଜନ୍ମରେ କର୍ମ କଲେ ପରଜନ୍ମରେ ତାର ଫଳଟା ତୁମେ ପାଇପାରିବ, ତାର ଲାଭ ଉଠେଇ ପାରିବ। ଏ ବିଚାର ଆସିଲେ ଯାଇ ତୁମେ ମୃତ୍ୟୁକୁ ଟାଳି ଦେଇପାରିବ ନା, ମାନେ ମୃତ୍ୟୁର ଭୟରୁ ତୁମେ ନିଜକୁ ମୁକ୍ତ କରିପାରିବ ନା। ଆଉ ସ୍ୱାର୍ଥପର ହେବ ନା। ଜନ୍ମ ମୃତ୍ୟୁର ରହସ୍ୟକୁ ଭେଦ କରିବା ପାଇଁ ଉଦ୍ୟମ ଦରକାର। ଟଙ୍କା ରୋଜଗାର ପାଇଁ ଯେମିତି ବିଦ୍ୟାଳୟ, ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟର ଶିକ୍ଷାଟା ନିହାତି ଦରକାର, ସେମିତି ଆତ୍ମଜ୍ଞାନ ଲାଭ ପାଇଁ ଆଧ୍ୟାତ୍ମିକ ଗୁରୁଙ୍କର ଶରଣାପନ୍ନ ହେବାଟା ନିହାତି ଦରକାର। ଆଜିକାଲି ବାପା ମା ମାନେ ପ୍ରାୟ କେହି ଚାହୁଁନାହାନ୍ତି ଯେ ମୋ ସନ୍ତାନ ଗୁରୁ ଆଶ୍ରିତ ହଉ କି ସତସଙ୍ଗ କରୁ। ତାଙ୍କର ଗୋଟେ ଭୟ ରହୁଛି ସେ ଦିଗରେ ଗଲେ କାଳେ ମୋ ଛୁଆ ବାବାଜୀ ହେଇଯିବ, ଆମଠାରୁ ଦୂରେଇ ଯିବ, ପାଠପଢ଼ାରେ ତାର ଡିଷ୍ଟର୍ବ ହବ, ପାଠପଢ଼ାରେ ସଫଳତା ଆଉ ଅର୍ଜନ କରିପାରିବ ନାହିଁ, ତା ମୁଣ୍ଡ ବିଗିଡ଼ିଯିବ, ଖାଇବା ପିଇବାରେ ପରିବର୍ତ୍ତନ ଆସିଯିବ, ଏଟା ଖାଅ ସେଟା ଖାଅନି ଗୁରୁ କହିବେ, ଦେହ ମୋ ପୁଅର ଦୁର୍ବଳ ହେଇଯିବ। ଏମିତି ଅନେକ ଭୌତିକ ମାୟାରେ ଏ ମଣିଷ କବଳିତ ହେଇକରି ଅଛି। ଗୋଟେ କଥାକୁ ବିଚାର କର, ତୁମ ପୁଅ ପାଠ ପଢ଼ି ମିଲିଟାରୀ ଚାକିରି କରି କାଶ୍ମୀରରେ ମନେକର ରହିଲା, ବର୍ଷକୁ ଥରେ ତୁମ ଘରକୁ ସେ ଆସିବ। ଆଚ୍ଛା, ତୁମ ପୁଅ ତୁମଠାରୁ ଚାକିରି କରି ଦୂରରେ ରହୁଛି ନା ନାହିଁ? ଯଦି ପୁଅ ରିସର୍ଚ୍ଚ ପର୍ସନ୍ ହେଇଗଲା, ଆମେରିକାରେ ଯାଇକରି ସେ ରିସର୍ଚ୍ଚ କରିବ, ଆଚ୍ଛା ତୁମ ପୁଅ ତୁମଠାରୁ ଦୂରେଇ ଗଲା କି ନାହିଁ? ଆଧ୍ୟାତ୍ମିକତାରେ ପଶିଗଲେ ପୁଅ ବାବାଜୀ ହେଇଗଲେ କେବଳ ଦୂରେଇ ଯିବ। ଯେଉଁମାନେ ଆଧ୍ୟାତ୍ମିକ ଅନୁଷ୍ଠାନ ସହିତ ଜଡ଼ିତ ହେଇଛନ୍ତି ସମସ୍ତେ କ'ଣ ଏ ଦୁନିଆର ସବୁ ଲୋକ ବାବାଜୀ ହେଇଯାଇଛନ୍ତି? ତୁମ ପୁଅ ଡାକ୍ତର ଇଞ୍ଜିନିୟର ହେଇ ଐଶ୍ୱର୍ଯ୍ୟ ଭୋଗରେ ମାତି ରହିଲା ବେଳେ ତୁମ ଭଳି ମା ବାପାକୁ ତ ସେ ପଚାରୁନାହିଁ, ତା ଭିତରେ ମାନବିକତା ଗୁଣ ଉଦ୍ରେକ ହେଇପାରୁନି? ଆଉ ତାଙ୍କ ମୁଣ୍ଡ ସେତେବେଳେ ସଜଡ଼ା ହେଇକରି ଅଛି ନା ବିଗିଡ଼ି ଯାଇଛି କହିଲ ଦେଖି? ତୁମେ ତ କହିଲ ଆଧ୍ୟାତ୍ମିକତାକୁ ପଶିଲେ ସତସଙ୍ଗ କଲେ ମୁଣ୍ଡଟା ବିଗିଡ଼ିଯିବ, ପାଠପଢ଼ାରେ ମନ ଦେବ। ଆଚ୍ଛା, ସେ ପାଠ ପଢ଼ି ତ ଭଲ ମଣିଷ ହେଇଛି, ତା ମୁଣ୍ଡ ବିଗିଡ଼ିଛି ନା ସଜଡ଼ା ହେଇକରି ଅଛି? ତୁମେ ସତସଙ୍ଗକୁ ପୁରା ଛାଡ଼ିଲନି, ଜୀବନର ବାସ୍ତବତାକୁ ଜଣେଇବାରେ ଅବହେଳା କଲ, ତାକୁ ସେ ସୁଯୋଗ ଦେଇନ? କ'ଣ କହୁଛ? ପାଠପଢ଼ାରେ ମନ ଲଗେଇ ବଡ଼ ମଣିଷ କରିବାକୁ ଇଚ୍ଛା କରିଥିଲ, ସେ ବଡ଼ ମଣିଷ ହେଇଗଲା, ହେଲେ ତୁମଠାରୁ ତ ଦୂରେଇଗଲା। ଏବେ କୁହ, ତା ମୁଣ୍ଡଟା ସଜଡ଼ା ହେଇକରି ଅଛି ନା ବିଗିଡ଼ି ଯାଇଛି? ତୁମ ପୁଅ ରାମ ମନ୍ଦିର ତିଆରି ହେଲା ପରେ ଲକ୍ଷେ ଟଙ୍କା ଦାନ କରିଛି, ହେଲେ ବାପା ମାଆକୁ ଟଙ୍କାଟେ ତ ଦେଉନାହିଁ। ମନ୍ଦିରରେ ଧର୍ମକୁ ସିନ୍ଦୁକରେ ଯେମିତି ସାଇତି ରଖାଯାଇଛି, ଏଇ କଥାଟା ବହୁତ ଲୋକଙ୍କର ଧାରଣା ଭିତରେ ରହିଛି। ତେଣୁ ମନ୍ଦିର ସମସ୍ତେ ଯାଉଛନ୍ତି, ମନ୍ଦିରକୁ ଦାନ ଧର୍ମ କରୁଛନ୍ତି, ଘରକୁ ମନ୍ଦିର କରି ଗଢ଼ି ତୋଳିବାର କୌଶଳ ତାଙ୍କୁ ଜଣା ନାହିଁ। ମନ୍ଦିର ଯାଅ, ମନା ନାହିଁ, ଆମ ସଂସ୍କୃତିରେ ପରାମର୍ଶ ଅଛି, ମନ୍ଦିର ଦେବତାକୁ ଦେଖିକିରି ତୁମେ ଶିକ୍ଷା ଲାଭ କିଛି କର। ଶ୍ରୀରାମ ବାପା ମାଙ୍କର କେଉଁ ଭଳି ପୁଅ ଥିଲେ? ତୁମେ ତ ରାମକୁ ପୂଜା କରୁଛ, ଆଳତୀ କରୁଛ, ଭୋଗରାଗ ଲଗାଉଛ, କିନ୍ତୁ ଶ୍ରୀରାମ ବାପା ମାଙ୍କର କେଉଁ ଭଳି ପୁଅ ଥିଲେ? ଭରତ କେଉଁ ଭଳି ଭାଇର ଭାଇ ଥିଲା? ଘରକୁ ମନ୍ଦିର ସଜାଇ ପାରିବ କେବଳ ଆଧ୍ୟାତ୍ମିକ ଜ୍ଞାନ ବଳରେ, ଗୁରୁ ଜ୍ଞାନ ବଳରେ, ନତୁବା ହେଇପାରିବନି। ମନ୍ଦିରରେ ସର୍ବଦା ପ୍ରସାଦ ପ୍ରସ୍ତୁତ ହେଉଛି, ଘରକୁ ମନ୍ଦିର ସଜାଇବାକୁ ହେଲେ କ'ଣ କରିବ? ଘରର ସମସ୍ତ ସଦସ୍ୟ ସବୁଦିନେ ପ୍ରସାଦ ସେବନ କରିବା ଦରକାର। ଆଧ୍ୟାତ୍ମିକତା ଶିକ୍ଷା ଦିଏ କେଉଁ ଆହାରଟା ହେଉଛି ଶୁଦ୍ଧ ମଣିଷ ପାଇଁ ଉପଯୋଗୀ। ଭୋଜନ ନକଲେ କେହି ବଞ୍ଚିପାରିବେନି, ତେଣୁ ଭୋଜନ ଜରୁରୀ, ହେଲେ ଏମିତି ଭୋଜନ କର ଅନ୍ୟର ବଞ୍ଚିବାରେ ଯେମିତି ତୁମେ ବାଧା ସୃଷ୍ଟି କରିବାର ଭାବନା ତୁମ ଖାଉଥିବା ଖାଦ୍ୟ ସୃଷ୍ଟି କରିବନି ତୁମ ଭିତରେ। ତୁଣ୍ଡରେ ଭୋଜନ କର, ଦ୍ୱିତୀୟ କାମ ହେଲା ସେଇ ତୁଣ୍ଡରେ ଭୋଜନ କର। ଯାହାର ଦାନକୁ ଭୋଜନ କରୁଛ ସେ ଦାତାର ନାମଟାକୁ ଭୋଜନ କରିବନି ନା? ପ୍ରତିଦିନ ଘରର ସମସ୍ତ ସଦସ୍ୟ ଏକାଠି ବସି ଭୋଜନ କର, ଭୋଜନ କର, 10 ମିନିଟ 15 ମିନିଟ ହଉ ପଛକେ ଗୋଟେ ଧର୍ମଶାସ୍ତ୍ରକୁ ଗୋଲ କରି ବସିକରି ପଠନ କର। ସେଥିରେ ଭଗବାନ ରାମଚନ୍ଦ୍ରଙ୍କର, କୃଷ୍ଣଙ୍କର କଥା, ବହୁତ ଆଦର୍ଶ ଚରିତ୍ରମାନଙ୍କର ତୁମେ ସ୍ମୃତିଚାରଣ କର, ପରିସ୍ଥିତିର ସାମ୍ନା କରିବାଟା ଶିଖିଯିବ, ମିରମାଣ ହବନି, ଭାଙ୍ଗି ପଡ଼ିବନି ଜୀବନରେ କେତେବେଳେ, କେତେବେଳେ ନିରାଶା ଆସିବ ନାହିଁ। ଶ୍ରୀରାମ ରାଜା ହେଇଥାନ୍ତେ ଭଗବାନ ଶ୍ରୀରାମଚନ୍ଦ୍ର, ହଠାତ୍ ବନବାସ ଯିବାକୁ ପଡ଼ିଲା,
ହସି ହସି ବନବାସ କଲେ, ପରିସ୍ଥିତିକୁ ସାମ୍ନା କଲେ, ଆଉ ବନବାସରୁ ଫେରିଲା ପରେ ମର୍ଯ୍ୟାଦା ପୁରୁଷୋତ୍ତମ ହେଲେ। ଆମ ପରିସ୍ଥିତି ଖରାପ ହେଲେ ମଧ୍ୟ ଆମେ ଭାଙ୍ଗି ପଡ଼ିବା ନାହିଁ, କେଉଁଠୁ ଶିକ୍ଷାଟା ପାଇବା, ଭାବନା କେଉଁଠୁ ଗ୍ରହଣ କରିବା, ସଂଗ୍ରହ କରିବା। ବସୁଦେବ ସର୍ବସମର୍ଥ ରଜା ପୁଅ ଥିଲେ, ବିବାହ ଭଳି ଖୁସିର ପର୍ବ ପାଳନ କରି ସ୍ତ୍ରୀ ସହିତ ରଥରେ ଗଲାବେଳକୁ ହଠାତ୍ ତାଙ୍କୁ ବନ୍ଦୀ କରି ଦିଆଗଲା। ଜୀବନରେ ଏମିତି ପରିସ୍ଥିତି ଆସିପାରେ, ଆମେ ସେଥିରୁ ପଢ଼ିକରି ଶିକ୍ଷାଲାଭ କରିବା କଥା। ଯେତେ ବଳ କଳ କୌଶଳର ଅଧିକାରୀ ତୁମେ ହେଇଥାଉ, ନିଃସହାୟ ହେଇଯିବ କେତେବେଳେ ତୁମେ ଜାଣିପାରିବ ନା। ହେଲେ ଯଦି ଆଧ୍ୟାତ୍ମିକ ଜୀବନ ଜିଉଁଥିବ, ତୁମେ ଶାସ୍ତ୍ର ଅଧ୍ୟୟନ କରୁଥିବ, ତେବେ ନିଃସହାୟ ହେଲେ ମଧ୍ୟ ନିରାଶ ହେବ ନାହିଁ। ଜଣଙ୍କ ଉପରେ ମୋର ନିର୍ଭରତା ଅଛି, ବୁଝିପାରୁଛ ନା କଥା। ଗୁରୁ ପ୍ରଦତ୍ତ ସାଧନ ସୂତ୍ରକୁ ଧରି ସଞ୍ଜେ ସକାଳେ କର୍ମଯୋଗ ଅଭ୍ୟାସ କରିବା ତେଣୁ ନିହାତି ଦରକାର। ପାରିବାରିକ ଜୀବନରେ ଆଧ୍ୟାତ୍ମିକ ସଂସ୍କାର ନ ରହିଲେ ମଣିଷ ଗୁଡ଼ାକ ସବୁ ପଶୁ ପାଲଟି ଯିବେ ନା, ପାଲଟି ଗଲେଣି ଅନେକ। ଦେଖ ବହୁତ ଧନ ସମ୍ପତ୍ତିର ଅଧିକାରୀ, କିନ୍ତୁ ସେମାନେ ଶାନ୍ତି ପାଇପାରୁନା, ମାନବିକତାର ଅଭାବ। ମାନସିକତାର ପରିବର୍ତ୍ତନ ନିଚ ଗତି ଆଡ଼କୁ ଚାଲିଯିବ ଯଦି ତୁମେ ଆଧ୍ୟାତ୍ମିକତାକୁ ଗ୍ରହଣ ନ କରିବ। ଏବେ ମଣିଷ ସମସ୍ତେ ଘରର ଫର୍ଣ୍ଣିଚରକୁ ପୁରୁଣା ହେଲେ ବଦଳେଇ ଦେଉଛନ୍ତି, ସୁନା ଗହଣାର ଡିଜାଇନ୍ ଭଲ ଲାଗୁନି ତାକୁ ବଦଳେଇ ଦେଉଛନ୍ତି, ସୋଫା ସେଟ୍କୁ ପରିବର୍ତ୍ତନ କରିଦେଉଛନ୍ତି, ଏଟା ଆଉ ଭଲ ଲାଗୁନି ବହୁତ ବର୍ଷ ହେଇଗଲାଣି। ଚରିତ୍ରକୁ ବଦଳେଇ ପାରୁନାହାନ୍ତି, ଦେହ ଖରାପ ହେବ, କିଡ଼ନୀ ଖରାପ ହେଇଯିବ, ତେଣୁ କ'ଣ କରୁଛନ୍ତି, ପାଣିକୁ ପ୍ୟୁରିଫାଇ କରିବା ପାଇଁ, ପିଓର ପାଣି ପିଇବା ପାଇଁ ଆକ୍ୱାଗାର୍ଡ଼ଟା ଲଗେଇଛନ୍ତି, ନହେଲେ କିଡ଼ନୀ ଖରାପ ହେଇଯିବ। ହେଲେ ଚରିତ୍ରକୁ ପ୍ୟୁରିଫାଇ କରିବାର ବ୍ୟବସ୍ଥା ତ କେହି କରୁନାହାନ୍ତି। ତେଣୁ ଜୀବନ କ'ଣ, ଏଇ ଯେଉଁ ମଣିଷ ଜୀବନଟା, ଏ ଜୀବନଟା ବାସ୍ତବରେ କ'ଣ? ଜୀବନ ହେଉଛି ଗୋଟେ ଯାତ୍ରା, ଦେହର ଅବସାନ ହେଇଯାଏ, ଆତ୍ମାର ଅବସାନ ହୁଏନି। ଆତ୍ମା ଅନନ୍ତ କାଳ ପର୍ଯ୍ୟନ୍ତ ତାର ଗତି କରି ଚାଲିଛି, ତେଣୁ ମୁଁ କ'ଣ କରିବି ଯେ ମୋ ଆତ୍ମା ସାଥିରେ ପରବର୍ତ୍ତୀ ଜୀବନ ପାଇଁ ଭଲ ଜିନିଷଟେ ଧରିକିରି ଯିବି, ବୁଝିପାରୁଛ ନା। ଜୀବନକୁ ବୁଝିବାକୁ ପଡ଼ିବ, ଏ ଜନ୍ମର କର୍ମଫଳ ପରଜନ୍ମକୁ ପ୍ରଭାବିତ କରୁଛି, ଏକଥାକୁ ବୈଜ୍ଞାନିକ ମନୋବୃତ୍ତିର ଲୋକମାନେ ସ୍ୱୀକାର କରୁନାହାନ୍ତି, ସ୍ୱୀକାର କରିବାକୁ ବାଧ୍ୟ। ଗୋଟେ ମା ପେଟରୁ ତିନିଟା ପୁଅ ଜନ୍ମ ହେଲେ, ବଡ଼ ପୁଅ ଡାକ୍ତର ହେଲା, ମଝିଆ ପୁଅ ଇଞ୍ଜିନିୟର ହେଲା, ସାନ ପୁଅର ପାଠ ହେଲାନି, ସିଏ କୌଣସି ଫଳ ଦୋକାନ ଦେଇଛି କି ଅଟୋ ରିକ୍ସା ଚଲାଉଛି। ଏଇ ଯେଉଁ ବିଭେଦତା କାହିଁକି, ମା କ'ଣ ଚାହିଁଥିଲା ଗୋଟେ ପୁଅକୁ ଡାକ୍ତର କରିବି, ଆଉ ଗୋଟେକୁ ଇଞ୍ଜିନିୟର କରିବି, ଆଉ ଗୋଟେକୁ ଦିନ ମଜୁରିଆ କରିଦେବି, କେଉଁ ମାର ଇଚ୍ଛା? ସେଇଟା କର୍ମ ଫଳର ପ୍ରଭାବ, ପ୍ରାରବ୍ଧର ପ୍ରଭାବ। ତେଣୁ ଜୀବନ କ'ଣ ବୁଝିବାକୁ ପଡ଼ିବ, ଅୟସ ଆରାମ ବିଳାସ ବ୍ୟସନ ଏସବୁ ମଣିଷର ଚିରସ୍ଥାୟୀ ସୁଖ କୌଣସିଥିରେ ବି ତୁମକୁ ମିଳିବ ନାହିଁ, ଏସବୁ କ୍ଷଣସ୍ଥାୟୀ। ତେଣୁ ଚିରସ୍ଥାୟୀ ବନ୍ଦୋବସ୍ତଟେ ଜୀବନ ପାଇଁ କରିବାକୁ ପଡ଼ିବ, ଜୀବନକୁ ବୁଝିବାକୁ ପଡ଼ିବ। ତେଣୁ ଗୁରୁଙ୍କର ଆଶ୍ରିତ ହେବା ଦରକାର, ସତସଙ୍ଗ କରିବା ଦରକାର, ଶାସ୍ତ୍ର ଅଧ୍ୟୟନ ଦରକାର, ଏସବୁର ଆବଶ୍ୟକତା ଅଛି। ଜୀବନଟା ଗୋଟେ ପାରିବାରିକ ଜୀବନରେ ସୁଖ ଶାନ୍ତି ଆନନ୍ଦ ଆଣିବା ପାଇଁ ପ୍ରଥମେ ଦରକାର ଶୁଦ୍ଧ ଆହାରଟା ଦରକାର, ଶୁଦ୍ଧ ଆହାର ଦରକାର, ବ୍ୟବସ୍ଥିତ ମସ୍ତିଷ୍କ ଦରକାର, ନହେଲେ ହେଇପାରିବ ନାହିଁ। ସେଇଥିପାଇଁ ଗୁରୁଙ୍କର ଆଶ୍ରା କରିବା ଦରକାର। ଗୁରୁ ବିନା ତୁମେ ଏ ଭବନ ଦେଖି କେହି ପାରି ହେଇପାରିବ ନାହିଁ, ଯେଉଁଟା ତୁଳସୀଦାସ ଗୋସ୍ୱାମୀ ଶ୍ରୀରାମଚରିତ ମାନସରେ କହିଲେ, ଗୁରୁ ବିନୁ ଭବନିଧି ତରଇ ନ କୋଇ, ଯୋଉଁ ବା ଶଙ୍କର ବିରଞ୍ଚି ସମ ହୋଇ। ସବସ୍କ୍ରାଇବ୍ କରନ୍ତୁ ବିପିନ ବିହାରୀ ସାମଲ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନ୍କୁ, ଯାହାଫଳରେ ପ୍ରତିଦିନ ଅପଲୋଡ଼ ହେଉଥିବା ଆଧ୍ୟାତ୍ମିକ କଥାବସ୍ତୁକୁ ଆପଣମାନେ ଶୁଣିପାରିବେ।